ତା ଚତୁର୍ପାର୍ଶ୍ୱରେ ଗୋଟାଏ ବିରାଟ ଡ୍ରେନ୍ ଗହିରିଆ ନାଳ ଖୋଳନ୍ତି। ଚଉଟା ନାଳ ଗୋଟାଏ ପଟ୍ଟା ଏପଟରୁ ସେପଟକୁ ପଡ଼ିଥିବ। ସେପଟ ରାଜବାଟୀ ଭିତରେ ଗୋଟାଏ କାଗଜ ହସ୍ତି ତିଆରି କରିଥିଲେ। ଡୁପ୍ଲିକେଟ୍ ମାଇ ହାତୁଣୀ। ଦନ୍ତା ହାତୀ ବର୍ଷକୁ ଥରେ ନାରୀ ସାଙ୍ଗରେ ମିଶେ ବୋଲେ ହାତୁଣୀ ସାଙ୍ଗରେ ମିଶେ। ବାଘ ବର୍ଷକୁ ଥରେ। ଏମିତି କଥା। କିନ୍ତୁ ମଣିଷ ମୁହୁର୍ମୁହୁ। ଏଇ କାଗଜ ପଟ୍ଟାର ହସ୍ତି ଏପଟରେ ଦନ୍ତା ହାତୀ ଦେଖିଲା ହାତୁଣୀକୁ କାମ ଲାଳସାରେ ଧରିଲା। ଯେତେବେଳେ ଦୌଡ଼ି ଯାଏ ନାଳ ଉପରେ ପଟ୍ଟା ପଡ଼ିଛି ହାତୀ ଗୋଡ଼ ପଇଲା ମଟ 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 ଚୁପ୍ ଜଳେ ପାଷାଣ ଜଳରେ ପାଷାଣ ଭଳିଆ ହସ୍ତି ଗହିରିଆ ନାଳରେ ବୁଡ଼ିଲା। ରାଜା ତାକୁ ଜଞ୍ଜିରରେ ବାନ୍ଧିକି ଦେଲେ। ମୂଲ୍ୟବାନ ଲକ୍ଷ ଲକ୍ଷ ଟଙ୍କା କାଟିକି ହାତୀର ଅବସ୍ଥା ପାଇଁ ଯାଇକିଏ ନା ଛୁଇଁବା ପାଇଁ ଇଚ୍ଛା କଲା ବୋଲି ତାର ଦଶା ହେଲା। ଭଲ ଛୁଇଁଲେ ମରିବୁ। ଦାଣ୍ଡରେ ସୁନ୍ଦରୀ ଝିଅଟା ଯାଉଛି କାମ ଲାଳସା ଅଥୟ କଲା। ଯଦି ଝିଅକୁ ଛୁଇଁ ଦେଲୁ ଗାଁ ବାଲା ଧରିକି ଗୋପାଳି ଦେବେ କ୍ଲବ ଘରେ। ତେଣୁ ଭଲ ଛୁଇଁଲେ ମଲୁ, ଭଲ ଦେଖିଲେ ମଲୁ, ଭଲ ଶୁଣିଲେ ମଲୁ, ଭଲ ଖାଇଲେ ମଲୁ। ଚାରିଟା ଇନ୍ଦ୍ରିୟ ଗଲା। ଆଉ ଗୋଟା ରହିଲା ଭଲ ଶୁଙ୍ଘିଲେ ମରିବୁ। ଏମିତି ଭଲ ଶୁଙ୍ଘିକି କିଏ ମଲା? ଭ୍ରମରାଷ୍ଟକମ୍ ମହାକବି କାଳିଦାସ ଲେଖିଲେ। କହିଲେ ଗନ୍ଧାଢ୍ୟା ସୌ ଭୁବନ ବିଦିତେ କେତକୀ ସ୍ୱର୍ଣ୍ଣ ବର୍ଣ୍ଣା। କେତକୀ ଫୁଲ ଦେଖିବାକୁ ଯେମିତି ପଦ୍ମ ଫୁଲ ଦେଖିବାକୁ ସେମିତି। ପ୍ରାୟ ଉଭୟଙ୍କର ବାସ୍ନାଟା ଏକା। କେତକୀ ଫୁଲକୁ ଘର ଦେଖିକି ଭାବେ ଏଇଟା ପଦ୍ମ ଫୁଲ। ବୁଝୁଛୁ? ଯେତେବେଳେ ପଦ୍ମ ବାସ୍ନା ବୋଲି ଭାବିକି କେତକୀ ଫୁଲ ନିକଟକୁ ଦୌଡ଼ିଯାଏ କେତକୀ ଫୁଲର କୁସୁମ ରଜ ପଡ଼ିକି ତା ଆଖି ଅନ୍ଧୀଭୂତା ଅନ୍ଧ ହେଇଗଲା। ଅନ୍ଧ ହେଲା ପରେ କିଛି ଦେଖାଯିବନି। ଏପଟ ସେପଟ ବୁଲିଲା। କଣ୍ଟ କେହି ଛିନ୍ନ ପକ୍ଷା କଣ୍ଟାରେ ବୁଲି ବୁଲି ହସ୍ତପଦ ତା ପକ୍ଷା ସବୁ ଶୁଖିଗଲା। ବୃକ୍ଷ ମୂଳରେ ମଧୁପ ଭ୍ରମଣ ଭଲ ଶୁଣିବୁ ନାହିଁ, ଭଲ ଖାଇବୁ ନାହିଁ, ଭଲ ଦେଖିବୁ ନାହିଁ, ଭଲ ଶୁଣିବୁ ନାହିଁ। ତେଣୁ ବାଟୁଆ ରାଜା ନଳ କହିଲେ ରାଣୀ ଆମର ଉପକାର କରିଥିଲେ ପୂର୍ବରୁ। ତମେ ଗୋଟାଏ ପକ୍ଷୀ ଧରିବାକୁ ଯାଅ, ମୁଁ ଗୋଟାଏ ପକ୍ଷୀ ଧରିବାକୁ ଯାଉଛି। ସ୍ୱାମୀ ତମେ ଗୋଟେ କାମ କର, ତମେ ଗୋଟେ ପକ୍ଷୀ ଧରିବାକୁ ଯାଅ, ମୁଁ ଗୋଟେ ପକ୍ଷୀ ଧରିବାକୁ ଯାଉଛି। ରାଜା ନଳ ଯୋଉ ପକ୍ଷୀ ଧରିବାକୁ ଗୋଡେଇଲେ ସେଇଟା ଆଜ୍ଞା ମାୟା ପକ୍ଷୀ। ଏକ ସ୍ତୟର ବଳ ବିଧକକୁ ଭଂ ପ୍ରପେଦ। ଯୋଉ ପକ୍ଷୀ ପଛରେ ରାଜା ନଳ ଗୋଡେଇଲେ ସେ ପକ୍ଷୀଟା ଉଡିଗଲା ପୂର୍ବ ଦିଗକୁ। ତା ପଛେ ପଛେ ରାଜା ନଳ ଗୋଡେଇଲେ ଅନେକ ବାଟ ପଳେଇଗଲେ। ପ୍ରାଚ୍ୟଦଶୀ ବିଷମଗାଦ ପରହପତତ୍ରୀ ପଶ୍ଚିମ ଦିଗକୁ ଯୋଉ ପକ୍ଷୀଟା ଗୋଡେଇଲା ତା ପଛେ ପଛେ ରାଣୀ ଦମୟନ୍ତୀ ଗୋଡେଇଲେ। এইভଳି ମାନନୀୟ ପଣ୍ଡିତ ମଣ୍ଡଳୀ ପରସ୍ପର ଠାରୁ ଏଣେ ଗୋଡାଏ ପକ୍ଷୀ ଧରିବାକୁ ଯାଇ ଅରଣ୍ୟରୁ ଏଣେ ବିଚ୍ଛିନ୍ନ ହୋଇଗଲେ। ସୁନ୍ଦର ଭାବରେ ବନବାସରେ ବୁଲୁଥିଲେ ରାଜା ନଳ। ଦମୟନ୍ତୀକୁ ସଙ୍ଗତରେ ଘେନି ଆଜି ଅପୂର୍ବ ଚଢେଇ ଗୁଡା ଧରିବାକୁ ଯାଇ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇଗଲେ। ମୁନା ଭାଇ ଆମ ଝିଅ ଦେଖ କେମିତି ଗାଉଛି। କେତେବେଳୁ ଉଠିବା କଥା ସାର୍ ଏକ୍ସପ୍ରେସରେ ଯାଇଛନ୍ତି। ଝିଅର ଯେତିକି ବୁଦ୍ଧି ଏ ଝିଅର ବୁଦ୍ଧି ଯୋଗୁ ଏ ଝିଅର ମା ତା ନା ଦେଇଛି ବେଦୁ।
ଗାଜା ମାଜା ମୋ ପାଇଁ ମା ଖୋଜୁଅଛି କଣ ଇଞ୍ଜିନିୟର ତୋ ବେଣା ଭଲ ଅଛି ଖାଲି ନକ୍ସା ଦେଖିକି ବିଲ୍ଡିଂ ତିଆରି କରିବେ ଇଞ୍ଜିନିୟର ହେଲେ ଚଳିବ ଡାକ୍ତର ହେଲେ ପଡ଼ିବ ମରିବୁ ହଁ ମୁଁ ଏମିତି ଗୋଟିଏ ଝିଅ ମୋ ପାଇଁ ମୁଁ ଖୋଜୁଛି ପୁଅ ସମ୍ବାଦରେ ଶୁଣ ରାଜା ଖବର One, two, three, four. Oh, my Papa,
ଧରିକି ଯାଉଛି ଇଏ କହିଲି ମୁଁ ଏମିତି ଗଦାଧିଆ ମୋ ପାଇଁ ମୁଁ ଖୋଜୁଛି ପୁଅ ତମର ଅସୁବିଧା କଣ? ମୋର କିଛି ଅସୁବିଧା ନାହିଁ ମୋ ପାଇଁ ନାହିଁ ଆଉ ତମର ଯୋଉ ବୟସ ନେଇକି ଯାଉଛ ମୋ ପୁଅ ପାଇଁ ମୋ ଝିଅକୁ ନେଇକି ଯାଉଛି ତମ ପୁଅ ପାଇଁ ଯାଉଛ ମୋ ପାଇଁ କେତେ ମୁଦି ରଙ୍ଗ ଦେଖୁଛ ନା ଆଉ ବାପା ଆଇ ପୁଅ ପାଇଁ ବହୁ ଧରିକି ଯାଉଛ ଛନା ଛନା ମନା ମରା ଉପଯାଉ ବାନା ସେ ପୂଜା ଇଲେ ଜମା ମନ ନାଇ ମୋର ବାନା ଛନା ଛନା ଦେହ ପରା ଉପଯାଉ ବାନା ସେ ପୂଜା ଇଲେ ଜମା ମନ ନାଇ ମୋର ବାନା ସମସ୍ତେ ଚେହେରା ସତେ କି ତ ଧନା ପରିଚୟ ମାଗୁଛ ବସିଛ ଆଚ୍ଛା ତମେ କିଏ ଶୁଣ ମୋର ପରିଚୟ ବାବା ଏଠି ପ୍ରଣାମ ଏ ଆୟୁଷ୍ମାନ ଭଟ୍ଟ ଗୋଡ଼ କାଇଁ ଦେଖୁଛ ପାଦରେ ଧରୁଛି ନାମ ଆଚ୍ଛା ବୁଝିଲ ମୁଁ କିଏ ହଁ ବୋଲା ନାମ ମୋର ବାବା ସାରଥି ସାରଥି ନାମ ମୋର ବାବା ସାରଥି ଆଣ୍ଠାଇ ଆଣ୍ଠାଇ କ୍ଷୀର ପିଉତି ନାମ ମୋର ବାବା ସାରଥି ଆଣ୍ଠାଇ ଆଣ୍ଠାଇ କ୍ଷୀର ପିଉତି ନାମ ମୋର ବାବା ସାରଥି ବୋଲା ଝିଅ ପିଲାକୁ ମୁଁ ଧାରି କରି ଦେଇ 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 ମୁଁ ଟିକେ ଆଲୋ ପିତା ଦେଖି ନାମ ମୋର ବାବା ସାରଥି ବାବା କେନ୍ଦ୍ରାପଡ଼ା ଅବସ୍ଥା ଯାହା ହେଲା ଜାଣିଛି ସମସ୍ତେ ଏଠି ରଥ ଜୀବନ ବୋଧ ରଥେ ବସତି ରେବତୀ କାନ୍ଦ ମାଛ ଖାଇକି ମରିଯିବେ ଭାଇ ଆଉ ପୁଣି କଣ ଭୂଷଣ ଶୁଣିବେ ନେଇ ମନ ମୋର ବାବା ସାରଥି ରାଜା କରି ଶୁଣେ ନାରାୟଣ ନାମ ମୋର ବାବାରେ ବସିଅଛ ପଣ୍ଡିତ ମଣ୍ଡଳୀ ନାମ ମୋର ମହାଭଉଣୀ ତୁମେ ହଇଆ ଛବେଳି ନାମ ମୋର ହାରିବେ ଠାକୁର କଲି ପୁର ନାମ ମୋର ଆପଣମାନେ ଶୁଣିବେ ଅମିୟ ଭଜନ ମାନନୀୟ ପଣ୍ଡିତ ମଣ୍ଡଳୀ ଏଣେ ଦୁଇ ପକ୍ଷୀଙ୍କ ପଛରେ ରାଜାରାଣୀ ପଡ଼ି ବିଚ୍ଛିନ୍ନ ପରସ୍ପର ଠାରୁ ହୋଇକି ଜଙ୍ଗଲରେ ପଳେଇଲେ ସ୍ୱାମୀ ଗୋଟେ ପଟକୁ ସ୍ତ୍ରୀ ଗୋଟେ ପଟକୁ ପୂର୍ବ ପଟକୁ ଯୋଉ ଚଢେଇଗଲା ତା ପଛରେ ରାଜା ନଳ ଗୋଳେଇଲେ ପ୍ରବଳ ଶୀତ ଆଉ ମୋବାଇଲ ବି ଧରି ହଉନି ଦମୟନ୍ତୀ ଗୋଳେଇଲେ ପକ୍ଷୀ ପଛରେ ଗୋଳେଇଛନ୍ତି ସେଇଟା ହଉଛି ଆଜ୍ଞା ମାୟା ଭୋଟ କେତେବେଳେ ପାଖରେ କେତେବେଳେ ବନ ପଥରେ ଅନେକ ବାଟ ଟାଣି ନେଲା ଦମୟନ୍ତୀକୁ ଟାଣି ନେବା ପରେ ଧ୍ୟାନ ହେଇଗଲା ଏପର୍ଯ୍ୟନ୍ତ ମନେ ନାହିଁ ଦମୟନ୍ତୀଙ୍କର ଯେ କେତେ ଦୂରରେ ମୋ ସ୍ୱାମୀକୁ ମୁଁ ଛାଡ଼ିବି ମାୟା ପକ୍ଷୀ ଉଡ଼ିଯିବା ପରେ ଦମୟନ୍ତୀଙ୍କର ମନେ ପଡ଼ିଲା ସ୍ୱାମୀଙ୍କର କଥା ଚିତ୍କାର କଣ୍ଠରେ ଡାକିବାକୁ ଲାଗିଲେ ସ୍ୱାମୀ
କାହିଁ କେତେ ଦୂରରେ ମୋ ସ୍ୱାମୀ ତୁ ଛାଡ଼ିଲି ମୋର ତ କିଛି ମନେ ପଡୁନି।